ଘରୋଇ ପ୍ରଣାଳୀରେ ନଡ଼ିଆ ତେଲ ପ୍ରସ୍ତୁତ କରିବା ପାଇଁକା ପ୍ରଥମେ ନଡ଼ିଆ ନିଅନ୍ତୁ, ତାକୁ ଫଟେଇ ତାକୁ ହାତ କରୁଣା ସାହାଯ୍ୟରେ କିମ୍ବା କରୁଣା ସାହାଯ୍ୟରେ ତାକୁ କୋଳନ୍ତୁ। ମୁଁ ଏଠି 3ଟି ନଡ଼ିଆ ନେଇଛି ତେଲ ପ୍ରସ୍ତୁତ କରିବା ପାଇଁ। ଆପଣ ଯେତିକି କ୍ୱାଣ୍ଟିଟିରେ ଚାହୁଁଥିବେ ସେଇ ଅନୁସାରେ ଅଧିକ ନଡ଼ିଆ ନେବେ। ଏବେ ନଡ଼ିବାକୁ କରିବା, ଏମିତି କୋଡ଼ି କୋଡ଼ି ନଡ଼ିଆର ପୁରକୁ ବାହାର କରିବା। ନଡ଼ିଆର ପୁର ପ୍ରସ୍ତୁତ ହୋଇସାରିଲା ପରେ ସମସ୍ତ ପୁରକୁ ନେବା। ଦେଖନ୍ତୁ ଏଠି ମୋ ନଡ଼ିଆ ପୁରା ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ପାଣି ଦେଇ ତାକୁ ଗ୍ରାଇଣ୍ଡିଂ କରିବି। ଗ୍ରାଇଣ୍ଡିଂ ପ୍ରସ୍ତୁତ ହୋଇସାରିଛି, ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ ତାକୁ ଆସ୍ତେ ଆସ୍ତେ ଚକୁଡ଼ିବା। ଚକୁଡ଼ିଲେ ତା'ର ରସଟା ଟିକେ ବହଳିଆ ହୋଇଯିବ, ତେଲ ହେବା ପାଇଁକା ସୁବିଧା ହେବ। ଏବେ ଆମ ଚକୁଡ଼ା ଶେଷ ହୋଇଯାଇଛି। ଏବେ ତ ହାତରେ ଚିପୁଡ଼ି ଦେବା, ଆପଣ ଚାହିଁଲେ କପଡ଼ା ମାଧ୍ୟମରେ ବି ଚିପୁଡ଼ି ପାରିବେ। ନଡ଼ିଆ ଚକଡ଼ାକୁ ଆସ୍ତେ ଆସ୍ତେ ଚିପୁଡ଼ି ଏମିତି ତା'ର ଖଦଡ଼ାକୁ ଅଲଗା କରିଦେବେ। ଏବେ ଆମର କେବଳ ନଡ଼ିଆ ରସ ରହିଯାଇଛି, ଦେଖନ୍ତୁ ଖଦଡ଼ା ଗୁଡ଼ା ବାହାରି ଯାଇଛି। ଏବେ ଆମେ କଡ଼େଇ ଗରମ କରିବା ଏବଂ ସେଥିରେ ନଡ଼ିଆର ରସକୁ ଦେବା। ଗ୍ୟାସ୍ ଫ୍ଲେମ୍ ହାଇ କରିଦେଇଥିବେ, ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ ଏକ ଘାଣ୍ଟିବେ ନାହିଁ, ଏମିତି ହିଁ ଛାଡ଼ିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ସେ ଫୁଟି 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 ଆସ୍ତେ ଆସ୍ତେ ତେଲ ପ୍ରସ୍ତୁତ ହେବ। ଏହିପରି ଭାବରେ ତେଲକୁ ବାହାର କରିବା ପାଇଁ ନଡ଼ିଆ ରସକୁ 20-25 ମିନିଟ୍ ଛାଡ଼ିଦେବେ, ସେ ଫୁଟି ଫୁଟି ତେଲ ପ୍ରସ୍ତୁତ ହେବ। ଦେଖନ୍ତୁ ଆମର ତେଲ ଫୁଟି ଫୁଟି ଆସ୍ତେ ଆସ୍ତେ ଗାଢ଼ା ହେବାକୁ ଲାଗିଛି ଏବଂ ତା'ର ସାଇଡ଼୍ରେ କୋଡ଼ୁଅ ବସି ସାରିଲାଣି। ଏବେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ତେଲ ସମ୍ପୂର୍ଣ୍ଣ ରୂପେ ହୋଇସାରିଲାଣି, ଦେଖନ୍ତୁ ଏବେ ଆମେ ଏହି ତେଲକୁ ଗୋଟେ ପାତ୍ରକୁ କାଢ଼ି ନେବା। ଘରୋଇ ପ୍ରଣାଳୀରେ ପ୍ରସ୍ତୁତ ଏହି ନଡ଼ିଆ ତେଲ ଆମ ଚୁଟି ପାଇଁ ବହୁତ ଭଲ ହୋଇଥାଏ। ନଡ଼ିଆ ତେଲ ନିଗିଡ଼ି ସାରିଛି, ବର୍ତ୍ତମାନ ଯେଉଁ ସାଇଡ଼୍ରେ କୋଡ଼ୁଅ ରହିଥିଲା ସେ କୋଡ଼ୁଅରେ ମଧ୍ୟ ତେଲ ବାହାରିବ, ସେଥିପାଇଁ ଆମେ ଗୋଟେ ଚାମଚ ସାହାଯ୍ୟରେ ସେ କୋଡ଼ୁଅ ଗୁଡ଼ାକ କରିବା। କୋଡ଼କୁ ମୁଁ କୋଡ଼ି ସାରିଛି, ଏବେ ହାତ ସାହାଯ୍ୟରେ ତାକୁ ଗୋଳା କରି ଚିପୁଡ଼ିବା।
बड़का तेल जहाँ कोड़ रही जाता एम चिपुड़ा द्वारा तर तेल गुड़ाक निकली जाव। बाकी गुला गुड़ाक भी चिपुड़ दे देखु तेल के रही जा एमती कर सब गोला गुड़ाक चिपुड़ी दे आम बड़का तेल गुड़ाक बाहर जब मरनेटा थी चुट्टी मारे द्वारा चुट्टी उपड़ा कमी थाए एवं चुट्टी घन हो देखु आमर तेल एथर बाहरी गला बर्तमान आम गोटे पात्र साढ़ प्रस्तुत हो जामर घर उपाय प्रस्तुत नड़िया तेल आपण मैंने भी ट्राए करूँ।